5G यूजर्सଙ୍କ ପାଇଁ ନୂଆ ପ୍ଲାନ୍ ଲଞ୍ଚ କଲା ଏୟାରଟେଲ। ଭାରତରେ ମୁଖ୍ୟତଃ ତିନୋଟି ଟେଲିକମ ଅପରେଟର ଅଛନ୍ତି, ଯେଉଁଥିରେ ଏୟାରଟେଲ ମଧ୍ୟ ଅନ୍ତର୍ଭୁକ୍ତ। ସମସ୍ତ ତିନୋଟି ଟେଲିକମ କମ୍ପାନୀ ସେମାନଙ୍କର ପ୍ରିପେଡ୍ ଏବଂ ପୋଷ୍ଟପେଡ୍ ଯୋଜନାଗୁଡ଼ିକର ମୂଲ୍ୟ ପରିବର୍ତ୍ତନ କରିଛନ୍ତି। ଏୟାରଟେଲ ମଧ୍ୟ ଏହାର ଏଣ୍ଟ୍ରି ଲେବଲ ଯୋଜନାକୁ 70 ପଇସା ବୃଦ୍ଧି କରିଥିଲା, ଯେଉଁଥିପାଇଁ ଲୋକମାନେ ପ୍ରଭାବିତ ହୋଇଥିଲେ। କିନ୍ତୁ ବର୍ତ୍ତମାନ ଗ୍ରାହକଙ୍କୁ ଉନ୍ନତ ଅଭିଜ୍ଞତା ପ୍ରଦାନ କରିବାକୁ ଏୟାରଟେଲ ତିନୋଟି ନୂତନ ଡାଟା ବୁଷ୍ଟର ପ୍ୟାକ୍ ଯୋଜନା ପ୍ରବର୍ତ୍ତନ କରିଛି। ଏହି ଯୋଜନାର ମୂଲ୍ୟ 51, 101 ଏବଂ 151 ଟଙ୍କା ହୋଇଛି। ଏହି ଯୋଜନାଗୁଡ଼ିକ ଉପରେ ଅସୀମିତ 5G ଡାଟା ରହିଛି। କମ୍ପାନୀ ଦୈନିକ 1 GB ଡାଟା ଓ 1.5 GB ଡାଟାଧାରୀ ୟୁଜର୍ସଙ୍କ ପାଇଁ ବୁଷ୍ଟର ପ୍ଲାନ୍ସ ଲଞ୍ଚ କରିଛି। ଏହା ସହାୟତାରେ ୟୁଜର୍ସ ଅସୀମିତ 5G ସେବାକୁ ଅପଗ୍ରେଡ୍ କରିପାରିବେ। କମ୍ପାନୀର ନୂଆ ପ୍ଲାନ୍ସ 51 ଟଙ୍କା, 101 ଟଙ୍କା ଓ 151 ଟଙ୍କା ଦାମରେ ଆସୁଛି। ଏହି ପ୍ଲାନ୍ସକୁ ବ୍ୟବହାର କରିବା ପାଇଁ ଗ୍ରାହକଙ୍କ ପାଖରେ ପୂର୍ବରୁ ଆକ୍ଟିଭ ପ୍ଲାନ ରହିଥିବା ଆବଶ୍ୟକ। 51 ଟଙ୍କିଆ ପ୍ଲାନରେ 3 GB, 101 ଟଙ୍କିଆ ପ୍ଲାନରେ 6 GB ଓ 151 ଟଙ୍କିଆ ପ୍ଲାନରେ 9 GB ଡାଟା ମିଳୁଛି। तो बंधुगण एहिपरि नुआ अपडेट पाइबा पई आम चैनल को सब्सक्राइब करि दियंतु।